ସୁଭଦ୍ରା ଯୋଜନା ପାଇଁ ବଡ଼ସାହି ଗ୍ରାମ ପଞ୍ଚାୟତ, ମୁଁ ପ୍ରେସିଡେଣ୍ଟ ଜିପିର ପ୍ରେସିଡେଣ୍ଟ ଲକ୍ଷ୍ମୀପ୍ରିୟା ଦାସ। ଆମେ ସୁଭଦ୍ରା ଯୋଜନା ପାଇଁ ଆମ ପଞ୍ଚାୟତରୁ ଆମେ ମେମ୍ବର ସବୁ ଆସିଛୁ, ବହୁତ ଖୁସି ଅଛୁ। ପ୍ରଥମେ ମୋତେ ନରେନ୍ଦ୍ର ମୋଦି ସାର୍ଙ୍କୁ ଆଉ ମାଝି ସାର୍ଙ୍କୁ ପ୍ରଥମେ ଅଶେଷ ଅଶେଷ ଧନ୍ୟବାଦ। ଆମେ ସମସ୍ତେ ଏଥିପାଇଁ ବହୁତ ଖୁସି ଅଛୁ, ସମସ୍ତେ ବି ଏଥିରେ ପାର୍ଟିସିପେଟ୍ କରିବାକୁ ଆସିଛୁ। ନମସ୍କାର, ମୁଁ କଣାସ ବ୍ଲକ ଅଣ୍ଡାରସିଂହ ଜିପିର ଅଣ୍ଡାରସିଂହ ଗ୍ରାମରୁ ମହେଶପିନ୍ଦା ବରାଳ କହୁଅଛି। ଆମେ ଏଇ ସୁଭଦ୍ରା ଯୋଜନା ପାଇଁ ସମସ୍ତେ ଏକତ୍ରିତ ହୋଇ ଜନତା ମଇଦାନକୁ ଆସିଅଛୁ। ସର୍ବପ୍ରଥମେ ମୁଁ ମୋହନ ସରକାର ଏବଂ ମୋଦି ସରକାରଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି ଯେ ମହିଳାମାନଙ୍କୁ 5 ବର୍ଷରେ 50,000 ଉନ୍ନତି ପାଇଁ ଦେଉଥିବାରୁ। ଆମର ବିଜୁପୁର ଗ୍ରାମ ପଞ୍ଚାୟତ ଜଗନ୍ନାଥପୁର ଗ୍ରାମର ମୁଁ ସଭାନେତ୍ରୀ ମା ଶାରଳା SCG ଗ୍ରୁପର ଉମାମଣି ବାରିକ କହୁଥିଲି। ଆମର ମୋଦି ସରକାର ଯେଉଁ ସୁଭଦ୍ରା ଯୋଜନା କରିଛନ୍ତି ତାହା ଆମକୁ ବହୁତ ସୁବିଧା ଏବଂ ଆମକୁ ଆନନ୍ଦ ଦେଇଛି। ତେଣୁ ଆମେ ମୋଦି ସରକାରଙ୍କୁ ବହୁତ ଧନ୍ୟବାଦ, ଆମ ତରଫରୁ ବା ଆମ ଗ୍ରାମ ପଞ୍ଚାୟତ ବା ଆମ SCG ମାଆମାନଙ୍କ ତରଫରୁ ବହୁତ ବହୁତ ଧନ୍ୟବାଦ। ନମସ୍କାର, ମୁଁ ରଶ୍ମିତା ଦଳସିଂ। ଆମେ ସୁଭଦ୍ରା ଯୋଜନା ପାଇଁ ବହୁତ ଖୁସି ଅଛୁ। ଆମେ ମୁଖ୍ୟମନ୍ତ୍ରୀ ଆଉ ପ୍ରଧାନମନ୍ତ୍ରୀକୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛୁ।